फ्रेंड्स आज चलन देखिया गूगल क्लास रे मोर दिन टी केमती जाउची फ्रेंड्स देख पर्थे एठी जो देख छनी तार गूगल क्लास रे स्क्रीन एथरे आपण YouTube वीडियो देख परिवे वीडियो कॉल कर परिवे इथ सो मैप देखेबो आपण को এই স্ক্রিনে আপনার সব দেখ পড়তে পুরো ভিতর গোটে টিভি ভাই দেখা যাত তো এইটা তো ক্যামেরাটা তো পুরো এ ভিতরে মোর এটা অ্যাকচুয়ালি আপনি পিঁধিলে আপনার কিছু অসুবিধা হবনি কেন এটা পুরো জাস্ট আখির রাইট আইর উপরে রয়েছে আপনার কিছু অসুবিধা হবনি আপনি পিঁধিকি পুরো চারি ঘন্টা পাঁচ ঘন্টা রয়ে পারবে কিছু অসুবিধা নাই তার কন্ট্রোল সুইচ রয়েছে সোয়াইপ আপ করবে না নেক্সট নেক্সট চলতে তো মতো তো বহুত এটা বড়িয়া লাগছে অ্যাকচুয়ালি ওয়ারেবল গ্লাসেস ওয়াচেস ওগুলা সব এবার রেভোলিউশন ওয়ারেবল গ্লাসেস তো বহুত রেভোলিউশন আসছে এবেকা তো আপনার এটা বহুত ইমাজিনারি কনসেপ্ট রয়েছে তো চল আমি স্টার্ট করি আমার বাহারকে যাচ্ছি এখন পিঁধিকি বাহারে আপনার দেখছি এটা কমিটি কম চালছে বহুত কনভিনিয়েন্ট অব তো গুলাস গোটা রেভোলিউশনারি জিনিস মানে ওয়ারেবল জিনিস আপনার তো সব পাইপারে পেডোমিটর ফিটবিট সব পাওয়া বাকি গুগল ক্লাস গোটা রেভোলিউশনারি থিং রাইট মানে আগুকু নেক্সট জেনেরেসন বা পিলাগুড়া কমিটি হয়েথ এইসব টেকনোলোজি দেখিকি না স্টার্ট হল গুগল ক্লাস মানে ফেসবুক ওপন অছি ପୁରା ଗୋଟେ ବଡ ସ୍କ୍ରିନ୍ ଭଳିଆ ହିଁ ଆସୁଛି ମାନେ ଏ ଜିନିଷଟା ଆପଣ ମୋତେ ଏତେ ଛୋଟଟା ସେ କି ଦେଖିପାରୁଛନ୍ତି କିନ୍ତୁ ଏଇଟା ରିଫ୍ଲେକ୍ସନ୍ ହେଇକି ସାମ୍ନାଟାରେ ଗୋଟେ ବହୁତ ବଡ଼ଟା ଆସୁଛି ପୁରା ବିରାଟ ବଡ଼ ଆସୁଛି ମାନେ ଫ୍ରଣ୍ଟଟା ଆସୁଛି ବ୍ଲଗ୍ରେ ସେୟାର କରିଥିଲି ଗୁଗୁଲ୍ କ୍ଲାସ୍ର ମାନେ କଣ୍ଟେଣ୍ଟ ଦେଇଥିଲି ତ ସେଥିରେ ମୋର ବହୁତ ଜଣ ସବସ୍କ୍ରାଇବର୍ସ ମୋତେ ମାନେ ଇନଷ୍ଟାରେ ଡିଏମ୍ କରିଛନ୍ତି କି ଦିଦି ଗୁଗୁଲ୍ କ୍ଲାସ୍ରେ କ'ଣ ସବୁ ହେଇପାରିବ ଆଉ ତାର କାହିଁକି ତାର ପ୍ରାଇସ୍ ତ ଅଧିକା ତ ସେଥିଲାଗି ମୁଁ ଭାବିଲି ଗୋଟେ ଆଉ ଗୋଟେ ବ୍ଲଗ୍ କରେ ତାକି ଗୁଗୁଲ୍ କ୍ଲାସ୍ର କ'ଣ ସବୁ କରିବେ କ'ଣ ନାହିଁ ଏଇଟା ଗୋଟେ ଏଣ୍ଟରପ୍ରାଇଜ୍ ଏଡିସନ୍ଟା ଏଣ୍ଟରପ୍ରାଇଜ୍ ଏଡିସନ୍ ମାନେ ସ୍ପେଶାଲି ସେତେ ଏଇଟା ଯେଉଁ ଯେତେବେଳେ ଲଞ୍ଚ ହେଇଥିଲା ଗୁଗୁଲ୍ ଏଇଟା ଲଞ୍ଚ କରିଥିଲା ଏବେ ତ ସବୁ ଆସିଗଲାଣି ଆମାଜନ୍ ଆସିଗଲାଣି ଆପଲ୍ ଗ୍ଲାସ୍ ଆସିଗଲାଣି ସବୁ ଆସିଗଲାଣି ସେତେବେଳେ ଫାର୍ଷ୍ଟ ଗୁଗୁଲ୍ ଗ୍ଲାସ୍ ମାନେ ତା'ର ଗୋଟେ ବାହାର କରିଥିଲା ସେତେବେଳେ ଜଷ୍ଟ ଡେଭଲପର୍ ଭର୍ସନ୍ ଥିଲା ତ ମୋ ହଜବେଣ୍ଡ ସେଥିଲାଗି ତାଙ୍କୁ ମାନେ ଟେକ୍ନୋଲୋଜିରେ ବହୁତ ଇଣ୍ଟରେଷ୍ଟ ତ ସେଥିଲାଗି ସିଏ ତାକୁ କିଣିଥିଲେ ଏକ୍ସପେରିମେଣ୍ଟ କରିବା ପାଇଁ ତ ସିଏ ଗୁଗୁଲ୍ ଗ୍ଲାସ୍ରେ ଆକ୍ଚୁଆଲି ବହୁତ ଗୁଡ଼େ ଜିନିଷ ଡାଇରେକ୍ଟ ହେଇପାରୁନଥିଲା ତ ଆପଣ ସପୋଜ୍ ଇଶା କିଛି ବି ୱେରେବୁଲ୍ ଜିନିଷ ଇନଭେଣ୍ଟ କରିବାରେ ଗୁଗୁଲ୍ ଆଉ ସାମସଙ୍ଗ ମଧ୍ୟ ଟପ୍ରେ ଅଛନ୍ତି ତାପରେ ପରେ ଆପଲ୍ ଏସବୁ ଆସିଛି ବଟ୍ ଗୁଗୁଲ୍ ଗ୍ଲାସ୍ ଯଦି ଆପଣ କହିବେ ତ ଗୁଗୁଲ୍ ଏଇଟା ଫାର୍ଷ୍ଟ ଇନଭେନ୍ସନ୍ ଯେଉଁଟାକି ତା ପୂର୍ବରୁ ଆଉ କେହି ବି କିଛି କରିନଥିଲେ ଗୁଗୁଲ୍ ହିଁ ଫାର୍ଷ୍ଟ ଚଷମା ବାହାର କରିଥିଲା ଏବେ ତ ସବୁ ଆସିଗଲାଣି ଆପଲ୍ ବି ଆସି ଆପଲ୍ର ବି ଆସିଗଲାଣି ଆମାଜନ୍ର ଆସିଗଲାଣି ତ ବାକି ସବୁର ଆସିଗଲାଣି ବଟ୍ ସେତେବେଳେ 2013 ଫାର୍ଷ୍ଟ ଗୁଗୁଲ୍ ହିଁ ୟାର ଭିଜନ୍ ରଖିକି କରିଥିଲା ତ ସେତେବେଳେ ମାନେ କ'ଣ ହେଇଥିଲା କି ମାନେ ତାର ଗୋଟେ ଏଣ୍ଟରପ୍ରାଇଜ୍ ଏଡିସନ୍ ସେ ଫାର୍ଷ୍ଟ ଷ୍ଟାର୍ଟ କରିଥିଲା କାହିଁକିନା ସାଧାରଣ ଲୋକ ତ ଏହାକୁ କିଣିବେନି ନା ତ ମାନେ ଏଣ୍ଟରପ୍ରାଇଜ୍ ଏଡିସନ୍ କ'ଣ କି ଡେଭଲପର୍ ଭର୍ସନ୍ ଗୋଟେ ଷ୍ଟାର୍ଟ କରିଥିଲା ତ ଯେହେତୁ ମୋ ହଜବେଣ୍ଡଙ୍କର ଗୁଗୁଲ୍ ପାଇଁ ବହୁତ ହିଁ ପ୍ରେମ ତାଙ୍କର ତ ତାଙ୍କର ଟେକ୍ନୋଲୋଜି ବେସିସ୍ ଜିନିଷ ତାଙ୍କୁ ବହୁତ ଫେଭରେଟ୍ ତ ସିଏ ଗୋଟେ ଖାଲି କିଣିଥିଲେ ଏହାକୁ ମାନେ ଏକ୍ସପେରିମେଣ୍ଟ କରିବା ପାଇଁ ତ ସେଥିଲାଗି ସେ ସେଇ ଟାଇମ୍ରେ କିଣିଥିଲେ ସେତେବେଳେ $1700 ଥିଲା ଅବିକା ତାର ପ୍ରାଇସ୍ ଆସ୍ତେ ଆସ୍ତେ ଘୁଞ୍ଚିକିରି $1700 ଯେଉଁଟାକି ଆପଣଙ୍କ ୧୨୨୦୦୦ ସେ ପାଖାପାଖି ପଡ଼ିବ ଅବିକା ତ ତା ପ୍ରାଇସ୍ ଖସି ଖସିକା $1000 ତା ମାନେ ୬୦-୭୦ ହଜାରରେ ମିଳିଲାଣି ଆପଲ୍ ଗ୍ଲାସେସ୍ ଆସିଗଲାଣି ଆପଣଙ୍କର ବ୍ଲାକ୍ବେରୀ ଆଇ ମିନ୍ ଆମାଜନ୍ ଗ୍ଲାସେସ୍ ଆସିଗଲାଣି ତ ଏସବୁ ଆସିଗଲାଣି ତ ସେତେବେଳେ କିନ୍ତୁ ବହୁତ ଏବେ ତ ବହୁତ ଆପଣଙ୍କ ଯଦି ମୁଁ ଆପଣଙ୍କୁ କହୁଛି ପାଖାପାଖି ୬-୭ ବର୍ଷର ଷ୍ଟୋରି ରାଇଟ୍ ଏବେ ତ ସବୁ ଜାଗା ଟେକ୍ନୋଲୋଜି ଆହୁରି ଇନଭେଣ୍ଟ ହେଲାଣି
ତ ସେତେବେଳେ ସେଥିଲାଗି ଥିଲା ଆଉ ସେତେବେଳେ ମାନେ ଗୋଲ୍ଡ ଗ୍ଲାସ୍ ବହୁତ କମ୍ ଲୋକ କିଣିଥିଲେ, ବହୁତ କମ୍ ଲୋକଙ୍କୁ ବି ରେଜିଷ୍ଟର ହେଇଥିଲା, ବହୁତ କମ୍ ଲୋକ ତା ମାନେ ୟା ବିଷୟରେ ଜାଣିଥିଲେ। ଆଉ ସେତେବେଳେ ନା ମାନେ ଆପଣ ଗୋଲ୍ଡ ଗ୍ଲାସ୍ରେ ଏତେ ସବୁ କିଛି କରିପାରୁନଥିଲେ, ଆପଣ ଟାଇପ୍ ୱାଇପ୍ କରିପାରୁନଥିଲେ ସହଜରେ, ତ ସେତେବେଳେ ଗୋଲ୍ଡ ଗ୍ଲାସ୍ରେ ବେଶୀ କିଛି ତ ସେତେବେଳେ ଓକେ ଗ୍ଲାସ୍ କହିକି ଆମେ ଯେମିତି ଓକେ ଗୁଗୁଲ୍ କହିଲେ, ଗୁଗୁଲ୍ ହୋମ୍ ଯେମିତି ଆମର କାମ କରେ, କି ଆପଣଙ୍କୁ ଏଠି କହି ରଖେ କି ଗୁଗୁଲ୍ ହୋମ୍ ଯୋଉ ଅଛି, ବହୁତ ଲୋକ ଜାଣିନଥିବେ ତାଙ୍କୁ କହିଦେବା ଦରକାର କି ଗୁଗୁଲ୍ ହୋମ୍ ହଉ କି ଆଲେକ୍ସା ହଉ, ଆମାଜନ୍ ଇକୋଡଟ୍ ହଉ, ଏସବୁକୁ ଆପଣ କିଛି ବି କହିବେ ନା, ସେ ଆପଣଙ୍କର ଇନଷ୍ଟ୍ରକ୍ସନ୍ ମାନିକିରି ସେଇ ଅନୁସାରେ କାମ କରେ। ସପୋଜ୍ ଆପଣ କହିବେ ଓକେ ଗୁଗୁଲ୍ ଆପଣ ଟିଭିର ଟିଭି ଖୋଲନ୍ତୁ, କି ଆପଣ କହିବେ ଓକେ ଗୁଗୁଲ୍ ଟର୍ନ ଅଫ୍ ଦ ଟିଭି, ସେ ଟିଭି ଅନ୍ କରିବ। ଓକେ ଗୁଗୁଲ୍ ରିଡ୍ୟୁସ୍ ଦ ଭଲ୍ୟୁମ୍, ସେ ଭଲ୍ୟୁମ୍ ରିଡ୍ୟୁସ୍ କରିବ। ତ ଏସବୁ କରେ ଗୁଗୁଲ୍ ହୋମ୍, ଯେମିତି ସେମିତି ଗୁଗୁଲ୍ ଗ୍ଲାସ୍ ବି ଓକେ ଗ୍ଲାସ୍ କହିଲେ ସିଏ ତାର ସବୁ ଯାହା ବି ଆପଣ କହିବେ, ଟେକେ ପିକ୍ଚର କିଛି ବି ଟାଇପ୍ କରିପାରିବେନି। ସେଥିଲାଗି ମୋ ହଜବେଣ୍ଡ ଗୋଟେ ନୂଆ ଡେଭଲପ୍ କରିଥିଲେ କି ମୋବାଇଲ୍ରେ ଆପଣ କିଛି ବି ଟାଇପ୍ କଲେ ସେଟା ସିଙ୍କ୍ ହବ ଡାଇରେକ୍ଟଲି ଗ୍ଲାସ୍କୁ। ତ ଏଇ ଆଇଡିଆ ତ ଗୁଗୁଲ୍ କମ୍ପାନୀର ବି ନିଜର ନଥିଲା, ତ ଗୁଗୁଲ୍ର ବହୁତ ସାରା ଏମ୍ପ୍ଲୟି ଏହାକୁ ଆପ୍ରିସିଏଟ୍ ବି କରିଥିଲେ। ସେ ତ ଏମିତି ମାନେ କରନ୍ତି, ବହୁତ ସାରା ଆପ୍ଲିକେସନ୍ ବି କରନ୍ତି। ମୁଁ ଆପଣଙ୍କୁ କେବେ କେବେ ତାଙ୍କର ଆପ୍ଲିକେସନ୍ ବି ଓଡ଼ିଶା ପାଇଁ ବି ବହୁତ ଆପ୍ଲିକେସନ୍ କରିଛନ୍ତି, ତାର ଆପ୍ଲିକେସନ୍ର ଲିଙ୍କ୍ ବି ଆପଣମାନଙ୍କୁ ଦେଇଦେବି, ଆପଣମାନେ ଇନଷ୍ଟଲ୍ କରିପାରିବେ, ଆପଣ ୟୁଜ୍ କରିପାରିବେ ସେ ଆପ୍ଲିକେସନ୍କୁ। ତ ସେଥିଲାଗି ମୁଁ ଭାବିଲି କି ଆପଣମାନଙ୍କୁ ଏଇସବୁ ଜିନିଷ ମାନେ ବାହାରକୁ ଆସିବା ବହୁତ ଦରକାର। ତ ଖାଲି ତ ବ୍ଲଗିଙ୍ଗ ମାନେ ଖାଲି କୁଆଡ଼େ ଗଲୁ କ'ଣ ଖାଇଲୁ ସେ ଦରକାର ନୁହଁ, ଆପଣ ନୂଆ ଜିନିଷ ବି ଜାଣିବା ଦରକାର। ସେଥିଲାଗି ଆପଣମାନଙ୍କ ପାଇଁ ଏଇ ବ୍ଲଗ୍ଟି ନେଇକରି ଆସିଲି। ମୁଁ ଆଜି ଚଷମା ପିନ୍ଧିକରି ଆପଣମାନଙ୍କୁ ଦେଖେଇବି ଯେ ମୁଁ ସେଥିରେ କ'ଣ ସବୁ କରିପାରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ଦିନଟି। ତେବେ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ରେ ନୂଆ ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଉ ସେୟାର୍ କରିବାକୁ ଜମା ବି ଭୁଲନ୍ତୁନି, ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କୁ ସେୟାର୍ କରନ୍ତୁ। ବହୁତ ହି ଅସମ୍ କଣ୍ଟେଣ୍ଟ ଆଗକୁ ଆପଣମାନଙ୍କୁ ନେଇକରି ଆସିବି। ତ ନିଶ୍ଚିନ୍ତ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଏସବୁ ଭିଡ଼ିଓ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବାକୁ ଭୁଲନ୍ତୁନି। ତାକୁ ପ୍ରେସ୍ କଲେ ଆପଣମାନଙ୍କୁ ମୋର ସବୁଯାକ ଅପକମିଂ ଭିଡ଼ିଓ ଯାକର ନୋଟିଫିକେସନ୍ ଆସିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ଦିନଟି ୱିଥ୍ ଗୁଗୁଲ୍ ଗ୍ଲାସ୍। ଓକେ ଗ୍ଲାସ୍, ଶୋ ଡିରେକ୍ସନ୍ସ ଟୁ ହୋମ୍। Okay glass, today's news. ଆପଣ ଏଥିରେ ଆପଣଙ୍କର ଜିମେଲ୍ ଆକ୍ସେସ୍ କରିପାରିବେ, ଗୁଗୁଲ୍ ହ୍ୟାଙ୍ଗ ଆଉଟ୍ ୟୁଜ୍ କରିପାରିବେ, ପ୍ଲସ୍ ଆପଣଙ୍କ ୱେଦର ଜାଣିପାରିବେ। ଦେଖନ୍ତୁ ୱେଦର ଅବିକା ଦେଖାଉଛି, ଗ୍ଲାସ୍ ଟିକେ ପିକ୍ଚର।